ଆସନ୍ତା ବର୍ଷ ସବୁ ବର୍ଷ ଆକ୍ଚୁଆଲି ଖଣ୍ଡା ଭସା ହୁଏ, ଆମେ ପବ୍ଲିକ୍ ସବୁ ଦେଖୁ, ଭଲରେ ମନୋରଞ୍ଜନ କରୁ, କିନ୍ତୁ ଏ ଗଲା ବର୍ଷ ବି ହେଲା ନାହିଁ, ଏ ବର୍ଷ ବି ନାହିଁ ହେବାର, ସେଥିପାଇଁ ଆମେ ବହୁତ ଦୁଃଖିତ। ଆସନ୍ତା ବର୍ଷ ଖଣ୍ଡା ଭସା ହେବା ପାଇଁ ଆମେ ବହୁତ ଆଗ୍ରହ ଅଛୁ, ସେଥିପାଇଁ ମା ଲଙ୍କେଶ୍ୱରୀ ପାଖରୁ ମୁଁ ପ୍ରାର୍ଥନା କରୁଛି କି ଏ କରୁଣା ଫରୁଣା ସବୁ ଭାଙ୍ଗିଗଲେ ଆସନ୍ତା ବର୍ଷରେ ଆମେ ଖଣ୍ଡା ଭସା ଦେବା ପାଇଁ ବହୁତ ଇଚ୍ଛୁକ। ପ୍ରସ୍ତୁତି ହେଇଛେ ଆମର କଳାହାଣ୍ଡି ମହାରାଜ ସନ୍ଧ୍ୟା 8ଟାରେ ଆଇବିକୁ ଆସିବେ, ଆଇବି ଆସିଲା ପରେ ମା ଲଙ୍କେଶ୍ୱରୀ ମନ୍ଦିରରୁ ଖଣ୍ଡା ବାହାରିବ, ସେଠୁ ଖଣ୍ଡା ଆଇବିକୁ ଯିବ, ଆଇବିରେ ମାର୍ଜନା ମାର୍ଜନା ହେଇସାରିଲା ପରେ ମନ୍ଦିରକୁ ଆସିକରି କଳାହାଣ୍ଡି ମହାରାଜ ଆସି ଖଣ୍ଡା ବସା ପୂଜା ଅର୍ଚ୍ଚନା କରିବେ। ଖଣ୍ଡାଟା 7:30 ଟାଇମ୍ କରାହେଇଛେ, 7 ଟାଇମ୍ରେ ବାହାରିବା। ଆଜି ହେଉଛି ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡା ବସା ଦିବସ, ହେଲେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବା ଯୋଗୁଁ ଦର୍ଶକଙ୍କୁ ମନା ହେଇଛି, ତେଣୁକରି ଭକ୍ତମାନେ ନିରାଶ ଅଛନ୍ତି। ଜୁନାଗଡ଼ରୁ କୁମାରମଣି ଦୁର୍ଗା, ଅର୍ଗସ୍ ନ୍ୟୁଜ୍।